ହଁ, ବାସ୍, ଫଟୋ ଦିଅ, ଫଟୋ ବି ଦିଅ। ହେଲା। ମୋ ନାଁ ଆଜ୍ଞା ସଞ୍ଜୟ ବିଜୁଳି, ବାପା ନାଁ ହେଉଛି ଜଗଦୀଶ ବିଜୁଳି, ମା ନାଁ ହେଉଛି ଟୁଣି ବିଜୁଳି। ମୋ ଘର ହେଉଛି, ଜିଲ୍ଲା ହେଉଛି ବାଲେଶ୍ୱର, ପଞ୍ଚାୟତ ହେଉଛି ସାତଟା, ଘର ହେଉଛି ହଳଦୀଗୁଡ଼ି। ଏଇ ଯେଉଁ ଯାତ୍ରା ଆରମ୍ଭ କରିଥିଲେ, କେବେ ଯାତ୍ରା ଆରମ୍ଭ କରିଥିଲେ? ଏଇ ଗୁରୁବାର ଆଜ୍ଞା, ଗତ ମାସ ଗୁରୁବାର ଆଉ 23 ତାରିଖ ବାହାରିଥିଲି ଘରୁ ରାତି। କେତେ ଦିନ ଯାତ୍ରା ଥିଲା? ଏ ପାଖାପାଖି 240 କିଲୋମିଟର ହେବ। ଆଜି 27 ଦିନରେ ପୁରା ହେଇଛି। ଯେ ମାଆଙ୍କର ଯେଉଁ ମଙ୍ଗଳବାର ଯେଉଁ ଅଛି, ଯେଉଁ ବାରରେ ଆପଣ ପହଞ୍ଚିଛନ୍ତି, କ'ଣ କହିବେ ଯେ କେମିତି ପହଞ୍ଚିଲେ, କେମିତି ଲାଗିଲା ମାଆଙ୍କ ପାଖରେ ପହଞ୍ଚିବା ପରେ? ଭଲ ତ ଲାଗିଲା, ଆଉ ମୋର ବହୁତ ଇଚ୍ଛା ଥିଲା ଯେ ବାରରେ ପହଞ୍ଚି ପାରିବି ବୋଲିକି, ତାର ତ କିଛି ଗ୍ୟାରେଣ୍ଟି ନଥିଲା। ତଥାପି ଯେଉଁ ଭାଇମାନେ ଆଉ ଭଉଣୀମାନେ ରାସ୍ତାରେ ମୋତେ ସାହାଯ୍ୟ କରିଛନ୍ତି, ତାକୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି। ଆଉ ତାଙ୍କ ଆଶୀର୍ବାଦରୁ ମୁଁ ପହଞ୍ଚି ପାରୁଛି, ଆଉ ମାଆଙ୍କୁ ଭରସାରୁ, ମୋର ବିଶ୍ୱାସରୁ ମୁଁ ପହଞ୍ଚି ପାରୁଛି। କେବେ ଆପଣ ମାଆଙ୍କ ପାଖକୁ ଯାଇଥିଲେ? ନା, ଆଗରୁ ତ କେବେ ଯାଇନଥିଲି। କେମିତି ଏତେ ବଡ଼ ରାସ୍ତା ଆପଣ କେମିତି ଚିନ୍ତା କଲେ ପହଞ୍ଚିବେ ବୋଲି? ମାନେ କ'ଣ ଉଦ୍ଦେଶ୍ୟ ଆପଣଙ୍କର ଥିଲା? ସେ ମୋର ଉଦ୍ଦେଶ୍ୟ ଥିଲା କେମିତି ଗୋଟେ ପହଞ୍ଚିବି, ଆଉ ମୋର ତ ଏ ମଣିଷ ଜୀବନରେ ମାଆଙ୍କ ପାଖକୁ ଯାଇପାରିନି, ଆଉ ମୋ ମଣିଷ ଜୀବନରେ ମାଆର ସେବା କରିପାରିଛି, ଏଥିପାଇଁ ମୁଁ ଧନ୍ୟବାଦ ମନେ କରୁଛି ନିଜକୁ। ଯେତେବେଳେ ଆପଣ ମା ଯେଉଁ ମାନସିକ କରିଥିଲେ, ମା କ'ଣ କହିଲେ ଆପଣଙ୍କୁ? ସେ କହିଥିଲା ଯେ, ମା କହିଥିଲା ମାନସିକ କରିଛି ଆଉ ମୋ ଚାରି ଭାଇରୁ ଯିଏ ଜଣେ ଯିବ, ଆଉ ତଥାପି ଭାଇମାନଙ୍କୁ ପଚାରିଲା, ଆଉ ତଥାପି ମୁଁ କହିଲି ଯିବା ପାଇଁ। ଆଉ ଯେ ଲୋକମାନେ ବହୁତ ପ୍ରକାର, କିଏ ଗାଡ଼ିରେ ଯାଉଛି, କିଏ ବସ୍ରେ ଯାଉଛି, ଆପଣ କାହିଁକି ଏଇ ରାସ୍ତାଟାକୁ ଆପଣେଇଲେ? ମୋର ଗୋଟେ ଇଚ୍ଛା ହେଲା, ମୁଁ ମା ପାଖକୁ କେହି ଯାଉନାହାନ୍ତି ଏମିତି, ଆଉ ମୋର ଗୋଟେ ମନର ଇଚ୍ଛା ଯେ ମୁଁ ଏମିତି ଯିବି। ଆଉ ମାଆଙ୍କୁ କେବେ ଦର୍ଶନ କଲେ? ଆଗରୁ ତ ଫଟୋରୁ ଦେଖିଥିଲେ। ଆଜ୍ଞା। ମାଆଙ୍କୁ ସାକ୍ଷାତ ଦର୍ଶନ କଲେ? ଆଜ୍ଞା। କ'ଣ ମାଗିଲେ ମାଆଙ୍କୁ? କିଛି ତ ମାଗୁନି, ତଥାପି ଭଲରେ ପହଞ୍ଚି ଯାଇଛି ଏଇଟା ସେ ବାର। ଯେଉଁ ଭକ୍ତମାନେ ଆପଣଙ୍କୁ ରାସ୍ତାରେ ଦର୍ଶନ କରିଛନ୍ତି, ସେମାନଙ୍କୁ କ'ଣ କହିବେ? ଯେଉଁ ଭଉଣୀମାନେ ଯିଏ ରାକ୍ଷୀ ବାନ୍ଧିଛନ୍ତି, ବିଭିନ୍ନ ପ୍ରକାର ସବୁ ଆମେ ଦେଖିବାକୁ ପାଇଛୁ, କ'ଣ କହିବେ ସେମାନଙ୍କୁ? ରାକ୍ଷୀ ବାନ୍ଧିଛନ୍ତି, ଆଉ ମୁଁ ଘରେ ନଥିଲି, ଆଉ ମୋ ଭଉଣୀମାନେ ଦୂରିଆ ଅଛି, ତଥାପି ସେମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ଘରେ ନାଇଁ ଥାଇକି ବି ମୁଁ ରାକ୍ଷୀଟା ବାନ୍ଧି ପାରୁଛି ମାଆଙ୍କୁ, ଏଇଠି ମାନେ ଧନ୍ୟବାଦ ଜଣାଉଛି। ଆଉ ମାନେ ସେତେ ଏଇ ଯେଉଁ ଯେତେବେଳେ ଯାତ୍ରା କରୁଥିଲେ, ସେ ସେମିତି ଦେହରେ କିଛି କଷ୍ଟ ଲାଗୁନଥିଲା? ନା, କଷ୍ଟ ତ ଲାଗୁନଥିଲା, ତଥାପି ଏଇ ରାସ୍ତାରେ ଯାହା ସେବା ପାଇଛି ମୋ ଜୀବନରେ କେବେ ଭୁଲି ପାରିବିନି, ଆଉ ସେଇଟା ମୋ ପାଇଁ ବଡ଼ କଥା। ପରିଚୟ ଦିଅନ୍ତୁ। ବିଜୟ କୁମାର କମିଳା, ଉଦ୍ୱାର ବାସିନ୍ଦା। ଯେ ପେଶାରେ ଆପଣ ଜଣେ ବାଇକ୍ ମେକାନିକ୍, ଆଉ ନିଶା ଆପଣଙ୍କର ଯେଉଁ ନଡ଼ିଆ ସଢ଼େଇରେ ଯେଉଁ ମାନେ ଅଭିନବ ଜିନିଷ ସବୁ ବନାଉଛନ୍ତି। ଆଜି ଯେଉଁ ଭାଇ, ସାନ ଭାଇ ଜଣେ ମାଆଙ୍କ ଯେଉଁ ମାନସିକ କରିଥିଲେ, ମାନସିକ ପୂରଣ ପାଇଁ ଦୀର୍ଘ ଦିନର ଯାତ୍ରା ସେ ରଖିଛନ୍ତି, ଆଉ ଆଜି ଫେରିଛନ୍ତି, ଉଦଳା ମାଟିରେ ପାଦ ଦେଇଛନ୍ତି, ଆପଣ ତାଙ୍କୁ ସ୍ୱାଗତ କରିଛନ୍ତି, କ'ଣ କହିବେ ଏ ଘଟଣାକୁ ନେଇ? ଇଏ ତ ଏକ ଓଡ଼ିଶା, ଆମ ଉଦଳା ପାଇଁ ଏକ କିମ୍ବଦନ୍ତୀ। ଏ ଟାଇପ୍ର କେବେ ବି ହେଇନି। ଏ ଯେଉଁ 240 କିଲୋମିଟର ଦଣ୍ଡବତ କରି ତାଙ୍କ ଗାଁ ବାଲିଗୁଡ଼ିରୁ ମା ଘଟଗାଁ ତାରିଣୀ ପହଞ୍ଚିବା ଏକ କଷ୍ଟଦାୟକ। ତଥାପି ସିଏ ନିଜର ମନୋବଳ ଆଉ ମାଆଙ୍କର ଆଶୀର୍ବାଦ ଅଛି, ଆଉ ତାଙ୍କର ଯେଉଁ ମା ଅଛନ୍ତି ଘରେ, ତାଙ୍କର ଯେଉଁ ଆଶୀର୍ବାଦ, ସିଏ ଆଜି ତାକୁ ପୂରଣ କରିଛନ୍ତି। କ'ଣ କହିବେ, ଏ ଯେଉଁ ଆମେ ଖାଲି ପାଦରେ କିଛି ବାଟ ଚାଲିବା ଆମକୁ କଷ୍ଟ ହେଇଯାଉଛି, ଏ ସାନ ଭାଇ ଜଣେ ଦୀର୍ଘ ଯେଉଁ 100 240 କିଲୋମିଟର ଯେଉଁ ରାସ୍ତାକୁ ଦଣ୍ଡବତ କରି ଅତିକ୍ରମ କରିଛନ୍ତି, କ'ଣ କହିବେ? ମାଆଙ୍କ କୃପା ଥିଲେ ଆମେ ପହଞ୍ଚି ପାରିବୁ, କିନ୍ତୁ କ'ଣ କହିବେ ମାଆଙ୍କ କଥା ନେଇକି? ଏ ମାଆଙ୍କ କୃପା ନହେଲେ କେହି ପହଞ୍ଚି ପାରିବେନି ଏତେ ଦୂର। ଆମେ ତ ଘରୁ ବାହାରକୁ ବିନା ଚପଲରେ ଯାଇପାରୁନୁ, ଏ ତ ଦଣ୍ଡବତ। ଇଏ ତ ଦୀର୍ଘ 27 ଦିନର ଦଣ୍ଡବତ, 240 କିଲୋମିଟର, ଇଏ ଏକ ଆକୁ ନ କହିବା ଭଲ। ସେ ଯେତେବେଳେ ଆସୁଥିଲେ ଆପଣ ତ ଦେଖିଥିବେ, ତାଙ୍କୁ ଦେଖିଥିବେ ସେ ଆସିବା ବେଳେ? ହଁ, ଯେତେବେଳେ ସେ ପ୍ରଥମେ ଆପଣ ଆସିଲେ। କ'ଣ ଚିନ୍ତା କରୁଥିଲେ ସେତେବେଳେ? ସେ ଯିବା ବେଳେ କ'ଣ ଚିନ୍ତା କରୁଥିଲେ ଯେ କେତେ ଦିନରେ ପହଞ୍ଚିବେ ବୋଲି? ମୁଁ ପ୍ରାୟ ଚିନ୍ତା କରେ, ଇଏ ସାନ ଭାଇ, ସାନ ଭାଇ ଭଳିଆ, ଇଏ କେମିତି ଭଲରେ ମା ପାଖରେ ପହଞ୍ଚୁ, ମା ପାଖରୁ ମାଆକୁ ଦର୍ଶନ ସାରି ପୁଣି ତାଙ୍କର ନିଜ ମା ପାଖକୁ ଫେରି ଯାଆନ୍ତୁ।